ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଟକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ତ୍ରିଶକ୍ତି ଅଷ୍ଟ୍ରୋଲୋଜି ଓଡ଼ିଆ ଚ୍ୟାନେଲ ଭାଗ୍ୟଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ଦର୍ଶକ ଧନ୍ୟବାଦ ଦେବି ଯେ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି। ତ ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପ୍ରତ୍ୟେକ ଦିନ ପରି ଆଜିର ଦିନଟି ଆପଣମାନଙ୍କ ପାଇଁ କ'ଣ ରହିଛି, ଆଜିର ଦିନରେ ଆପଣମାନେ କ'ଣ ସତର୍କତା ଅବଲମ୍ବନ କରିବେ, ଆଜିର ଭାଗ୍ୟଫଳ ଆପଣମାନଙ୍କ ପାଇଁ କ'ଣ କହୁଛି, ଚାଲନ୍ତୁ ଦେଖିନେବା। ତ ଭାଗ୍ୟଫଳ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର ଦିନ ବିଷୟରେ, ତିଥି ନକ୍ଷତ୍ର ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜିର ପଞ୍ଚାଙ୍ଗ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରାଶିଫଳ, ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ କ'ଣ ଅଛି। ପ୍ରଥମେ ଦେଖିନେବା ମେଷ ରାଶି। ମେଷ ରାଶି, ଶତ୍ରୁଙ୍କ ସହିତ ସଂଘର୍ଷ କରି ସମସ୍ୟାର ସମାଧାନ ପ୍ରସ୍ତୁତ କରିବେ। ବୈଜ୍ଞାନିକ, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚ୍ଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ନୂତନ ପୁରାତନ ଯୋଜନା ଯାହା ଆପଣମାନଙ୍କ ପାଇଁ ଅଛି ସହଜ ସରଳ ହୋଇଯିବ। ପ୍ରତିକାର, ଗୋମାତାର ସେବା କରିବା ନିତ୍ୟାନ୍ତ ଆବଶ୍ୟକ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଏବେ ଚାଲନ୍ତୁ ଦେଖିବା ବୃଷ ରାଶି। କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ଶୁଭଭକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦୂରେଇ ଯାଇ ଶାନ୍ତି ବିରାଜମାନ କରିବ। ମହିଳାମାନଙ୍କ ପାଇଁ କେତେ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହୋଇଯିବ। ପ୍ରତିକାର, ଗୋମାତାର ସେବା କରିବା ଆବଶ୍ୟକ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଏବେ ଚାଲନ୍ତୁ ଜାଣିନେବା ମିଥୁନ ରାଶି ବିଷୟରେ। ବିଭିନ୍ନ ପ୍ରକାର କଥା ଚିନ୍ତା କରି ମନ ଭଲ ଲାଗିବ ନାହିଁ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆଶା କରୁଥିବା ଘଟଣା ସେମିତି କିଛି ହେବ ନାହିଁ। ପ୍ରତିକାର, ଅନ୍ଧ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଏବେ ଚାଲନ୍ତୁ ଜାଣିନେବା କର୍କଟ ରାଶି ବିଷୟରେ। ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କର୍ମ ବହୁ ବିଳମ୍ବରେ ସମ୍ପନ୍ନ ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ସମୟ ଧରି ବନ୍ଧୁ ଅପେକ୍ଷା କରି ବିରକ୍ତ ହେବେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ପୀଡ଼ା ଅନୁଭବ କରିବେ। ପ୍ରତିକାର, ଗାଈକୁ ଖାଦ୍ୟ ଘାସ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2। ଚାଲନ୍ତୁ ଜାଣିନେବା ସିଂହ ରାଶି ବିଷୟରେ। ଶେଷ କରିବାକୁ ଚାହୁଁଥିବା କର୍ମଟି ପୂରଣ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଅଯଥା ଧାଁ ଦୌଡ଼ ଯୋଗୁଁ ଧନ, ସମୟ, ଶକ୍ତିର ଅପଚୟ ହେବ। କର୍ମ ଚାପରେ ଅମ୍ଳ, ଅଜୀର୍ଣ୍ଣ ପ୍ରଭୃତି ରୋଗ ଦେଖାଦେଇପାରେ। ପ୍ରତିକାର, ଅସହାୟ ବୃଦ୍ଧାମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ, ଶୁଭ ଅଙ୍କ। ଏବେ ଚାଲନ୍ତୁ ଜାଣିନେବା କନ୍ୟା ରାଶି ବିଷୟରେ। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। କର୍ମ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ସୁଯୋଗ ରହିଛି। ସଭା ସମିତି, ସାହିତ୍ୟ, କଳା କ୍ଷେତ୍ରରେ ପ୍ରଶଂସିତ ହେବେ। ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ପ୍ରତିକାର, ବିଧବା ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ କମଳା, ସବୁଜ, ଶୁଭ ଅଙ୍କ 5। ତୁଳା ରାଶି ବିଷୟରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପାରିବାରିକ ସମସ୍ୟା ଦୂର ହେବ। କୋର୍ଟ କଚେରୀ ଓ ମାଲି ମକଦ୍ଦମାରେ ବିଜୟୀ ହେବେ। କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ରହିବେ। ଆଜିର ଦିନରେ ଧନ ବୃଦ୍ଧି ଥିଲେ ମଧ୍ୟ ବ୍ୟୟ ଅଧିକ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ବିଛା ରାଶି ବିଷୟରେ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କର ଭଲ କରିବାକୁ ଯାଇ ଅପଦସ୍ଥ ହୋଇପାରନ୍ତି। ଆର୍ଥିକ ଅନାଟନ ସମସ୍ୟା ଦେଖାଦେବ। ବଡ଼ ପଣିଆ ଦେଖାଇଲେ ଭଲ ବଦଳରେ ମନ୍ଦ ଫଳ ଭୋଗିବାକୁ ପଡ଼ିବ। ପ୍ରତିକାର, ଅସହାୟ ବୃଦ୍ଧ ମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଚାଲନ୍ତୁ ଜାଣିନେବା ଧନୁରାଶି ବିଷୟରେ। ପ୍ରଶାସନ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଆଦର୍ଶବାଦୀ ହେବେ। ପରିବାରରେ କିଛି ଅର୍ଥ ସଙ୍କଟ ଦେଖାଦେବାରୁ ଅତ୍ୟଧିକ ଚିନ୍ତା କରିବେ। କୌଣସି କାମ ପ୍ରତି ମନ ଲାଗିବ ନାହିଁ। ଈର୍ଷାପରାୟଣ ବ୍ୟକ୍ତିମାନେ କଟୁବଚନ ଶୁଣାଇବେ। ପ୍ରତିକାର, ଅନ୍ଧ, ବିଧବା ଓ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଏବେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ସାମାଜିକ ସ୍ତରରେ ସହନଶୀଳତା ଗୁଣରେ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ବ୍ୟବସାୟ ପାଇଁ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। କୋର୍ଟ କଚେରୀ ଓ ମାଲି ମକଦ୍ଦମାରେ ବିଜୟୀ ହେବେ। ପ୍ରତିକାର, ଅସହାୟ ବିଧବାମାନଙ୍କୁ ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ କଳା, ନୀଳ, ଆକାଶୀ, ଶୁଭ ଅଙ୍କ 8। ଚାଲନ୍ତୁ ଜାଣିନେବା ଏବେ କୁମ୍ଭ ରାଶି ବିଷୟରେ। ସାହିତ୍ୟ କଳା କ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ସ୍ଥଗିତ ଥିବା କର୍ମଟି ପୂରଣ ହେବ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେବେ। ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଗୋମାତା ସେବା କରିବା ଆବଶ୍ୟକ। ଶୁଭ ରଙ୍ଗ କଳା, ନୀଳ, ଆକାଶୀ, ଶୁଭ ଅଙ୍କ 8। ଏବେ ଚାଲନ୍ତୁ ଜାଣିନେବା ମୀନରାଶି ବିଷୟରେ। ସନ୍ତାନଙ୍କ ଯୋଗେ ଭାବମୂର୍ତ୍ତି ଅମଳିନ ରହିବ। ଧନମାନ ଦିଗରେ ସୁରକ୍ଷିତ ରହିବେ। ଆସକ୍ତି, ମୋହ, ଲୋଭ, କ୍ରୂର କର୍ମ ଗୁଡ଼ିକ ପାଇଁ ଅପଯଶ ପାଇବେ। କେତେକ କ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତିର ମୁହାଁମୁହିଁ ହେବେ। ମହିଳାମାନେ ନ୍ୟାୟମାର୍ଗ ଓ ମିଠା ବଚନ ଦ୍ୱାରା ସମସ୍ତଙ୍କ ମନ କିଣିପାରିବେ। ପ୍ରତିକାର, କୁକୁରକୁ ଖାଦ୍ୟ ଦିଅନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜିର ଭାଗ୍ୟଫଳ କ'ଣ କହୁଛି ଆପଣମାନଙ୍କ ପାଇଁ, କ'ଣ ସେଥିଲାଗି ସତର୍କତା ଅବଲମ୍ବନ କରିବେ, କ'ଣ ଭଲ ମନ୍ଦ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଏମିତି ପ୍ରତ୍ୟେକ ଦିନର ଭଲ ମନ୍ଦ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣମାନଙ୍କ ରାଶି ବିଷୟରେ, ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ବଟନ୍ ଦେଖାଦେବ, ଆପଣ ସେ ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିଲାଗି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ଦବାନ୍ତୁ। ତ ଆଜିର ଦିନରେ ଆପଣମାନେ କେମିତି କଟିଲା ଆପଣମାନେ ତ ଜାଣିପାରିଲେ। ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।